ପୁରୀର ଗୋटे ଛୋଟ ଗାଁରେ ଗୋପାଳ ନାମର ଗୋଟେ ଗରିବ ଛୁଆ ରହୁଥିଲା। ସେ ପ୍ରତିଦିନ ଫୁଲ ବିକ୍ରି କରି ନିଜ ଅସୁସ୍ଥ ମାଆଙ୍କୁ ଖୁଆଉଥିଲା। କିନ୍ତୁ ଯେତେ ଦୁଃଖ ଆସୁଥିଲା, ଗୋପାଳଙ୍କର ଭରସା କେବେ ଭାଙ୍ଗୁନଥିଲା, କାରଣ ସେ ଭଗବାନ ଜଗନ୍ନାଥଙ୍କୁ ନିଜ ବାପା ଭଳି ଭଲ ପାଉଥିଲା। ଗୋଟେ ଦିନ ଭୟଙ୍କର ବର୍ଷା ହେଲା। ଫୁଲ ବିକ୍ରି ହେଲା ନାହିଁ, ଘରେ ଖାଇବାକୁ କିଛି ନଥିଲା। ମା ଦୁର୍ବଳ ସ୍ୱରରେ କହିଲେ, ବାପା, ଆଜି କିଛି ଖାଇବା ମିଳିବ କି? ଏହା ଶୁଣି ଗୋପାଳଙ୍କ ଆଖିରେ ଲୁହ ଆସିଗଲା। ସେ ଦୌଡ଼ି ମନ୍ଦିରକୁ ଗଲା ଏବଂ ଜଗନ୍ନାଥଙ୍କ ସାମ୍ନାରେ କାନ୍ଦି କାନ୍ଦି କହିଲା, ପ୍ରଭୁ, ମୁଁ କେବେ କିଛି ମାଗିନି, ଆଜି ମୋ ମାଆଙ୍କୁ ବଞ୍ଚାଇ ଦିଅ। ହଠାତ୍ ଗୋଟେ ଦିବ୍ୟ ଆଲୋକ ଦେଖାଗଲା। ଗୋପାଳଙ୍କ ସାମ୍ନାରେ ସ୍ୱୟଂ ଜଗନ୍ନାଥ ପ୍ରକଟ ହେଲେ। ତାଙ୍କ ହାତରେ ମହାପ୍ରସାଦ ଥିଲା। ପ୍ରଭୁ ହସି କହିଲେ, ଭକ୍ତର ଡାକ କେବେ ଖାଲି ଯାଏ ନାହିଁ। ଗୋପାଳ କାନ୍ଦି କାନ୍ଦି ପ୍ରଭୁଙ୍କ ପାଦ ଧରିଲା। ସେହି ଦିନଠାରୁ ଗୋପାଳ ବୁଝିଗଲା, ସତ ଭକ୍ତି ଥିଲେ ଜଗନ୍ନାଥ ଭଗବାନ ସବୁବେଳେ ସାଥିରେ ରୁହନ୍ତି। ଜୟ ଜଗନ୍ନାଥ।